ଆସିଛି ରେ ବଡ଼ ଦିନ ଯୀଶୁଙ୍କର ଜନ୍ମଦିନ ଆସିଛି ରେ ବଡ଼ ଦିନ ଯୀଶୁଙ୍କର ଜନ୍ମଦିନ ବେଥଲିହିମ ନଗରେ ଗାଈ ଗୁହାଳ କୁଣ୍ଡରେ ବେଥଲିହିମ ନଗରେ ଗାଈ ଗୁହାଳ କୁଣ୍ଡରେ ଜନ୍ମିଲେ ଯୀଶୁ ରାଜା ମାନବ ରୂପରେ ଜନ୍ମିଲେ ଯୀଶୁ ରାଜା ମାନବ ରୂପରେ ଆସିଛି ରେ ବଡ଼ ଦିନ ଯୀଶୁଙ୍କର ଜନ୍ମଦିନ ଆସିଛି ରେ ବଡ଼ ଦିନ ଯୀଶୁଙ୍କର ଜନ୍ମଦିନ ଅନ୍ୱେଷଣ ଯିବା କରି ତାରା ପଛେ ଅନୁସରି ହୃଦୟରେ ଆମେ ପୁଣ୍ୟ କରି ପ୍ରଭୁଙ୍କୁ ଦର୍ଶନ କରି ଅନ୍ୱେଷଣ ଯିବା କରି ତାରା ପଛେ ଅନୁସରି ହୃଦୟରେ ଆମେ ପୁଣ୍ୟ କରି ପ୍ରଭୁଙ୍କୁ ଦର୍ଶନ କରି ଆଜି ଜନ୍ମିଲେ ଯୀଶୁ ମାରିଆ କୋଳରେ ବାକ୍ୟ ରୂପୀ ଈଶ୍ୱର ସେ ଶିଶୁ ରୂପରେ ଆଜି ଜନ୍ମିଲେ ଯୀଶୁ ମାରିଆ କୋଳରେ ବାକ୍ୟ ରୂପୀ ଈଶ୍ୱର ସେ ଶିଶୁ ରୂପରେ ଜନ୍ମିଲେ ଯୀଶୁ ରାଜା ଗୁହାଳ କୁଣ୍ଡରେ ଜନ୍ମିଲେ ଯୀଶୁ ରାଜା ଗୁହାଳ କୁଣ୍ଡରେ ଆସିଛି ରେ ବଡ଼ ଦିନ ଯୀଶୁଙ୍କର ଜନ୍ମଦିନ ଆସିଛି ରେ ବଡ଼ ଦିନ ଯୀଶୁଙ୍କର ଜନ୍ମଦିନ ଆସିଲେ ଦେଖ ପଣ୍ଡିତ ଗଣ ଯୀଶୁଙ୍କୁ କଲେ ଦର୍ଶନ ସମର୍ପି ହେଲେ ସଭିଏ ଯାଇ ଯୀଶୁଙ୍କ ଚରଣେ ଆସିଲେ ଦେଖ ପଣ୍ଡିତ ଗଣ ଯୀଶୁଙ୍କୁ କଲେ ଦର୍ଶନ ସମର୍ପି ହେଲେ ସଭିଏ ଯାଇ ଯୀଶୁଙ୍କ ଚରଣେ ଆଜି ଝୁମି ଉଠେ ଧରା ଗଗନେ
ଆସିଛି ରେ